ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯିଏ ଅନ୍ୟତମ ବିନ୍ଧାଣୀ ଥିଲେ ସ୍ୱର୍ଗତ ବିଛନ୍ଦ ଚରଣ ପ୍ରଧାନ ଯେ ଯିଏ ରାଜତନ୍ତ୍ରକୁ ପୁରା ଥରହର କରୁଥିଲେ ତାଙ୍କର ମାଟି କଣିଆ ବ୍ଲକର କଂସମୁଣ୍ଡା ଗାଁରେ ଏ ଗାଁରୁ ଅନେକ ସ୍ୱାଧୀନତା ସଂଗ୍ରାମୀ ଥିଲେ ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ ହୋଇଥିଲେ ବ୍ରିଟିଶ ବିରୁଦ୍ଧରେ ପ୍ରଜାତନ୍ତ୍ର ବିରୁଦ୍ଧରେ ଅନେକ ବାର ଆନ୍ଦୋଳନ କରିଛନ୍ତି ସେ ପ୍ରଜାମେଳି ଯେଉଁ ହୋଇଥିଲା ସେଥିରେ ଅନେକ କାରାବଣ କରିଥିଲେ ଏବଂ ଲାଠି ମାଡ଼ ଖାଇଥିଲେ ଏଭଳି ଅନେକ ସଂଗ୍ରାମୀ ଏହି ମାଟିରେ ଜନ୍ମ ଦେଇଛି କଂସମୁଣ୍ଡା ମାଟି ଆଜି କଂସମୁଣ୍ଡା ଗାଁରେ ଆମର ଅମୃତ କଳସ ରଥ ପହଞ୍ଚିଲା ସାରା ଗ୍ରାମର ସମସ୍ତ ପରିବାର ଲୋକ ଜନସାଧାରଣ ମା' ଭଉଣୀମାନେ ଅମୃତ କଳସରେ ଯିଏ ଗାଁର ଯିଏ ଆଜି କଳସ ମୁଣ୍ଡେଇଥିଲେ ଆମର ଆଦିତ୍ୟ ପ୍ରଧାନ ସିଏ ଯେତେବେଳେ ଘର ଘର ବୁଲୁଥିଲେ ପୁରା ହୁଳହୁଳି ହରିବଲ ସହିତ ଭାରତ ମାତା କି ଜୟ ବନ୍ଦେ ମାତ୍ର ସ୍ଲୋଗାନ ସହିତ ଆଜି ପ୍ରକମ୍ପିତ ହେଉଥିଲା କଂସମୁଣ୍ଡା ଗାଁ ଏବଂ କୀର୍ତ୍ତନ ମଣ୍ଡଳୀଙ୍କ ସହିତ ବାଜା ସବୁ ପ୍ରକାର ଆଜି ଏକ ମାହଲ ଦେଖାଯାଉଥିଲା ଦେଶ ପ୍ରେମର ଜାଗରଣ ତିଆରି ହେଉଥିଲା ଆଜି ମନେ ପଡ଼ୁଥିଲା ସ୍ମରଣ କରିଦେଉଥିଲା ଯେ ମାଟିର ବୀର ମାଟି ପରାକ୍ରମୀ ସଂଗ୍ରାମୀମାନଙ୍କର ବୀରତ୍ୱକୁ ସମ୍ମାନ ଦେଉଥିଲା ଏ ମାଟି ଆଜି ତେଣୁ ଆଜି କଂସମୁଣ୍ଡା ମାଟିରୁ ଗାଁରୁ ଆଜି ମାଟି ସଂଗ୍ରହ କରାଗଲା ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କ ଘରୁ ମଧ୍ୟ ମାଟି ସଂଗ୍ରହ କରାଗଲା ଏବଂ ଯେତେ ସଂଗ୍ରାମୀ ଗାଁରେ ଥିଲେ ସମସ୍ତଙ୍କ ଘରୁ ଏବଂ ପ୍ରତି ପରିବାରରୁ ମାଟି ସଂଗ୍ରହ କରାଗଲା ସ୍ୱାଧୀନତା ସଂଗ୍ରାମୀ ପରିବାରର ମୁରବୀମାନଙ୍କୁ ସମ୍ମାନିତ ମଧ୍ୟ କରାଗଲା ଇଏ ଏକ ନୂଆ ନବଜାଗରଣ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ତିଆରି ହେବ ପ୍ରତି ଘରୁ ମାଟିଯିବ ଆମ ଭାରତୀୟ ମାନଙ୍କର ପୂର୍ବଜ ମାନଙ୍କର ବୀରତ୍ୱ ପରାକ୍ରମ ସାହସ ତ୍ୟାଗ ୟାର ପ୍ରତିଫଳିତ ହେବ ତା'ର ସଂକେତ ତା'ର ସ୍ମାରକ ତିଆରି ହେବ ଦିଲ୍ଲୀରେ ତେଣୁ ସବୁ ମାଟିରେ ସେଠି ଅମୃତ ବାଟିକା ତିଆରି ହେବ ସମସ୍ତେ ଆଜି ମାଟି ଦେଇଛନ୍ତି ତେଣୁ କଂସମୁଣ୍ଡା ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁ ନାରା ଦେଇକି ସେଦିନ ଯେଉଁ ମନ୍ତ୍ର ପଢ଼େଇଥିଲେ ବିଛନ୍ଦ ବାବୁ ଆଜି ବି ପରବର୍ତ୍ତୀ ପିଢ଼ି ତାକୁ ମନେ ରଖିଛନ୍ତି ଇଏ କଂସମୁଣ୍ଡା ଏକ ଗୋଟିଏ ବୀରଭୂମି ଏଥିରେ ଅନେକ ଲୋକ

সংগ্রামীক ফেরার হয়ে সে কলেজে কলেজে সে ফেরি না সে হোক কালীনচন্দ্র প্রধান সে হচ্ছে বিচ্ছন্ন প্রধান অতি অন্তর অন্তরঙ্গ মানে সাংতাং লে সেবি জন বড় বিশিষ্ট স্বাধীনতা সংগ্রামী তেমন যা হো এই মানে আমার যা করে যাই আমি মানে আমি তাঁক অনুকরণ করি খালি আমি এমি ক'লে হ'ব নাই তাক অনুকৰণ কৰি সেই কৰি যাই আমপাই আমি তিডী মানে সেই উজগে কৰি আজি দেশ যোৱা তলগতি হৈ গ'ল যি বিভ্ৰাট হ'ল নাই সেই কৈ লাষ্টৰ কৈ মিছা বাবু যা হ'লে পঠাই যদি আমাৰ প্ৰধানমন্ত্ৰী মাটি মেছ যথ পঠাই নেতৃত্বৰে সেই যা হ'ব গোটেই গোটেই সৌভাগ্যৰ কথা ইমান আজি কংচম গাঁৱৰে সি পহঁচিছে সেইটা মানে কেমি কৰি না আমাৰ দেখিলোঁ প্ৰথম প্ৰধানমন্ত্ৰী যা আম মনৰে লক্ষ্য ৰখি সেই যাহ গোটেই পৰিৱৰ্তন কৰিব কিন্তু আজি আমি লোক মানে কিছু বুজি পাৰ না কিন্তু বুজিবা কৰোঁ পলিটিকা স্বাধীনতা আমি যামী আছে পলিটিকা আমি নকৰি আমাৰ ইণ্টৰনা অন্তৰ্নিহিত জিছক দেখিলে ইয়ে আমাৰ মোদী জে মানে মহান ব্যক্তি জে মানে মহান যোগী জনেধাৰণ ব্যক্তি প্ৰধানমন্ত্ৰী নহয় তাক আমি পলিটিকা দৃষ্টিৰে দেখা উচিত নুহেচি দেশক চাহিছে গোটেই পৰিৱৰ্তন কৰিব মোৰ দৃষ্টিৰে যেতিয়া ইণ্টৰনাল যেতি দৃষ্টিৰে মোৰ দৃষ্টিৰে দেখুছি যা হ'ব বৰ কথা আৌভাগ্যৰ কথা কিন্তু সেই হ'লে মানে ভগৱান মংগল কৰো তুমি আও কেতিয়া আছোঁ